मार्कंडेय पुराण सुरथ राजार पूर्वजन्म विवरण। पुनश्च सुरथ राजा सिद्धहस्त होई विनये मार्कंडेयଙ୍କୁ वचन भाषई कथा गोटिए कमुहि पुछिबि गोसाई सुप्रसन्ने मते कहिबाकु तोष होई मोहर जे हि पुत्र जन्म नहिलाकु अनेक सेवा कलई ईश्वर देवଙ୍କୁ काले महादेव मोते होइले प्रसन्न अनुग्रह करी कले ए पुत्र को दान ସେହି ପୁତ୍ର ଗୋଟି ମୋର ହୋଇଲା ବୈରୀ ମାରିବ ବୋଲି ବୋଇଲା ମନ୍ତ୍ରୀଙ୍କୁ ହକାରି ପୁତ୍ର ବୋଲି ତାହାକୁ ମୁଁ ନ ବୋଇଲି କିଛି ବନସ୍ତକୁ ଅଇଲି ମୁଁ ରାଜ୍ୟ ଭାର୍ଯ୍ୟା ମୂର୍ଚ୍ଛି ଜାତିରେ ବୈଶ୍ୟ ମୁହିଁ ସୁରଥ ମୋର ନାମ ବିରଥ ନରପତିର ଅଟଇ ନନ୍ଦନ ଜୟଦ୍ରଥ ନାମେ ଯେହୁ ମୋହର ନନ୍ଦନ ତାହା ଯୋଗୁଁ ଅଇଲି ମୁଁ ଗହନ କାନନ ବନକୁ ମୁଁ ଅଇଲାରୁ ହୋଇଲି କାରଣ ଦର୍ଶନ ପାଇଲି ଯେଣୁ ତୁମ୍ଭର ଚରଣ ମହତ ପୁରୁଷ ଭେଟ ପାଇଲିଟି ଯହୁଁ ଏ ମୋହର ପୂର୍ବ କର୍ମ ଫଳିଲାଟି ତହୁଁ କେବଳ ତପରୁ ହୋଇଥିଲି ତହିଁ ରାଜା କେବଳ କୁକର୍ମ ମୁହିଁ ରାଜ୍ୟ କଲି ତେଜା କେଉଁ ପାପ କର୍ମ ପୁତ୍ର ହୋଇଲା ବୈରୀ ପୂର୍ବ ଦୋଷ ନଥିଲେ କି ହୁଅନ୍ତି ଏତେ ସରି କେବଳ ଶୁଭ କର୍ମ ଥିଲା ପୁଣି କାହିଁ ଅଗମ୍ୟ ବନେ ତୁମ୍ଭଙ୍କୁ ଭେଟିଲି ଗୋସାଇଁ ତୁମ୍ଭ ମୁଖୁ ଏହି କଥା ଶୁଣିବାକୁ ମନ ଯେଣୁ ତୁମ୍ଭେ ଭୂତ ଭବିଷ୍ୟତ କଥା ଜାଣ କୃପା କରି ଏହା ମୋତେ କହ ବ୍ରହ୍ମଜ୍ୟୋତି ତୁମ୍ଭ ମୁଖୁ ଶୁଣିଲେ ମୁଁ ହୋଇ ତୃପତି ମାରକଣ୍ଡ ବୋଇଲେ ହୋ ଶୁଣ ମହାରଥା ଯାହା ପୁଛା କଲୁ ଏବେ କହିବା ସେ କଥା ଆମ୍ଭେ ଯେ କହିବା ତୋର ପୁତ୍ର ଜନ୍ମବାଣୀ ତୁ ପୁଣି ମନେ ଅନ୍ତର ଧରୁ ତାହା ଶୁଣି ଲୋକେ ବୋଲନ୍ତି ପଣ୍ଡିତ କଥା ହୁଏ ସତ ଅନେକ ପାତକ କଲେ ପୁଣ୍ୟ ହୁଏ ହତ ଯେଣୁ କରି ତୋତେ ମୁହିଁ କରୁଅଛି ପୁଛା ପୁରାଣ କଥାକୁ ତୋହି ଯେବେ ବୋଲୁ ମିଥ୍ୟା ନୃପତି ହୋଇଲେ ମୋର ଦେହେ ଜ୍ଞାନ ଥାଉ ଈଶ୍ୱର ବଚନ ମିଥ୍ୟା କରିବି ମୁଁ କହୁଁ ଆହୁରି କଥାଏ ମୁହିଁ କହଇ ଗୋସାଇଁ ନ ବୁଝି ପୁଛିଲେ କହୁଥିବି ତୋଷ ହୋଇ ଏହା ତହୁଁ ଅନ୍ୟ ଯେବେ ଧରିବି ଅନ୍ତର ବହୁ ପାପ ପାଇବି ମୁଁ ପୁଣ୍ୟ ଯେବ ମୋର ଏ ମୋହର ସତ୍ୟ ତିନିବାର କଲି ସତ୍ୟ କହ ମହାମୁନି ମୋର ପୂର୍ବର ବୃତ୍ତାନ୍ତ ମୁନି ବୋଇଲେ ହେ ଶୁଣ ମୁନି ବୋଇଲେ ହେ ରାଜା ଶୁଣ ଏକ ଚିତ୍ତେ ଅନେକ କାଳର କଥା ସତ୍ୟ ଯୁଗ ଅନ୍ତେ ଶିବ ପୁରାଣରେ ଶୁଣିଆଛୁ ଏହି ବାଣୀ ଶ୍ରବଣେ ଶୁଣନ୍ତେ ତରି ଯାନ୍ତି ଭବୁ ପ୍ରାଣୀ ଅନେକ ଜନ୍ମର ପାପ ହୁଅଇ ଧ୍ୱଂସନ ସେ କଥାକୁ ଏକ ମନେ ଶୁଣ ହେ ରାଜନ ସତ୍ୟଯୁଗେ ମାଘମାସ ଶୁକ୍ଳ ତ୍ରୟୋଦଶୀ ସେଦିନ କୈଳାସ ଭୁବନରେ ବିଜେ କାଶୀ ପାଦଗାମୀ ହୋଇଗଲେ କଟାର ହସ୍ତରେ ସ୍ନାନ ନିମନ୍ତେ ପଶିଲେ ଗଙ୍ଗା ନଦୀ ନୀରେ ମୁକ୍ତାବତୀ ବୋଲି ତହୁଁ ଥିଲା ଘାଟ ଗୋଟି ଆକାଶରୁ ଗଙ୍ଗା ନୀର ବହୁ ଅଛି ଫୁଟି ହେମାଙ୍ଗ ନାମେଣ ତହିଁ ବିଜୟ ଈଶ୍ୱର ସେ ଶମ୍ଭୁ ନିକଟେ ଗଙ୍ଗା ବହେ ତିନି ଧାର ତେଣୁ ଗଙ୍ଗାଧର ନାମ ବୋଲନ୍ତି ଯେ କାଶୀ ପ୍ରତିମା ରୂପରେ ତହିଁ ସଦା ଛନ୍ତି ବସି ଗଙ୍ଗା ଯେ ଯମୁନା ଆଉ ସରସ୍ୱତୀ ତିନି ପୂର୍ବ ଉତ୍ତର ଆବର ଦକ୍ଷିଣ ବାହିନୀ ଏହାଙ୍କ ମଧ୍ୟରେ ଶ୍ରେଷ୍ଠ ମୁକ୍ତାବତୀ ତୀର୍ଥ ସର୍ବଦା ତହିଁରେ ସ୍ନାନ କରେ ପୁରୁହତ ଗଙ୍ଗାଧରଙ୍କୁ ସେ ନୀତି ଦର୍ଶନ କରେ ସୁରପତି ବୋଲାଏ ସେ ଦେବଙ୍କ ସଭାରେ ସେ ତୀର୍ଥର ମହିମା ଯେ ଏକ ଏସନକ ଗତି ସାମାନ୍ୟ ଲୋକ ନ ଯାନ୍ତି ସେ ତୀର୍ଥର ଗତି ସେ ତୀର୍ଥର ଆୟତନ ଯୋଜନ ପର୍ଯ୍ୟନ୍ତେ ନ ଯାନ୍ତି କେ ଜୀବଜନ୍ତୁ ସ୍ନାନର ନିମନ୍ତେ ଗଙ୍ଗାଧର ଦେବତାଙ୍କୁ କଷ୍ଟ ହେବ ବୋଲି ତୀର୍ଥଗାମୀ ଲୋକଙ୍କୁ ସେ ନଦିଅନ୍ତି ଚାଲି ଇନ୍ଦ୍ରମାନ୍ୟ କରଇ ଯେ ତହିଁର ଲୋକଙ୍କୁ ନ ମାନିବେ କେଉଁ ଭଳି ଲୋକ ସେ ତୀର୍ଥକୁ ମଧ୍ୟ ଭଳି ଲୋକ ତହିଁ ନ ପାରନ୍ତି ଗମି ସ୍ୱର୍ଗମଞ୍ଚପୁର ମଧ୍ୟ ଦୁର୍ଲଭ ସେ ଭୂମି ବରଷକେ ତହିଁ ଥରେ ଆସନ୍ତି ଈଶ୍ୱର ମକର ଶୁକ୍ଳ ତ୍ରୟୋଦଶୀ ଯେ ଦିନର ସେହି ମୁକ୍ତାବତୀ ତୀର୍ଥ ଜଳେ କରି ସ୍ନାନ ଆପଣା ରୂପଙ୍କୁ ସେ ଯେ କରନ୍ତି ଦର୍ଶନ ଗଙ୍ଗାଧର ରୂପକୁ ସେ ଦେଖନ୍ତି ଧୂର୍ଜଟି କୈଳାସପୁରକୁ ସେ ଯାଆନ୍ତି ଲେଉଟି ଏହିପରି ସେହି ଦେଶେ ଦେବ କାଶୀ ଦିନେ ମୁକ୍ତାବତୀ ତୀର୍ଥେ ସ୍ନାନ କଲେ ଆସି ନଦୀ କୂଳରେ ଥୋଇଲେ ଆୟୁଧ ଯେମାନ ଦଣ୍ଡ କମଣ୍ଡଳୁ ଆଦି ଉତ୍ତରୀ ବିଧାନ
କୁଶବିଣୀ ଗୋଟି ଯତ୍ନେ ଥୋଇ ତାର ପାଶେ, ନଦୀରେ ପଶିଲେ ସ୍ନାନ କରିବାର ଆସେ। ସ୍ନାନ ସନ୍ଧ୍ୟା ଆଦି ସାରି ଦେବ ପଶୁପତି, ଦେବତା ପିତୃଗଣଙ୍କୁ ଜଳ ଦାନ ଦିଅନ୍ତି। ଏମନ୍ତ ସମୟେ ତହିଁ ସୁରଭିନନ୍ଦିନୀ, ଗଙ୍ଗା କୂଳରେ ମିଳିଲା ସଙ୍ଗେ ବତ୍ସା ଘେନି। ଗୋମାତା ନାତୁଣୀ ସେହୁ ନାମ ତା କପିଳା, ସଙ୍ଗତେ ବହି ଅଛଇ ଗୋଟିଏ ବଉଳା। ନଦୀ କୂଳରେ ଚରନ୍ତି ସେହି ମା ଝିଅ, କୋମଳ ତୃଣ ଭକ୍ଷିଣ ସୁସ୍ଥ କଲେ ଖାୟ। ମାତା ପଛେ ପଛେ ଚରୁଥିଲା ଯେ ବଉଳା, ଈଶ୍ୱରଙ୍କ କୁଶବିଡ଼ା ଦୂରରୁ ଦେଖିଲା। ମାତାର ତ ରଜୁ ନାହିଁ ପଛ କତି ଗଲା, ଈଶ୍ୱରଙ୍କ କୁଶବିଡ଼ା ସେ ଯାଇ ଖାଇଲା। ଗଗନେ ଥାଇ ଦେଖିଲା ତାହା ବିଶ୍ୱାବସୁ, ପ୍ରଭାତ ସମୟ ମେରୁ ବୁଡ଼ି ଆସୁ ଆସୁ। ଗନ୍ଧର୍ବ ଏ ବିଚାରିଲା ଈଶ୍ୱରଙ୍କ କୁଶ, ନ ଜାଣି ବଉଳା ଧେନୁ ଏହା କଲା ଗ୍ରାସ। ଦେଖିଲଇ ନ କହିବି ଏହା ମୁଁ କେମନ୍ତେ, ଈଶ୍ୱର ଜାଣିଲେ କୋପ କରିବେ ତ ମୋତେ। କତିକି ମୁଁ ଯାଇ ଅବାଦ୍ୟନ୍ତି ହଉଡ଼ାଇ, ସେ ତୀର୍ଥକୁ ଯିବା ଭଳି ନୁହଁ ତ ମୁହିଁ। ଆବରେ ଅପରାଧ ମୋହର ଦେଖନ୍ତେ, ଈଶ୍ୱରଙ୍କ ଦ୍ରବ୍ୟ ନାଶ ହୋଇବ କେମନ୍ତେ। ଏମନ୍ତ ବିଚାରି ସେହି ଗନ୍ଧର୍ବ ଈଶ୍ୱର, ଡାକିଲେ ଶୂନ୍ୟରେ ହର ଅବଧାନ କର। ନଦୀ କୂଳରେ ଥୋଇଣ ଥିଲ ଯେଉଁ କୁଶ, କପିଳାର ନନ୍ଦିନୀ ଯେ ତାହା କଲା ଗ୍ରାସ। ସ୍ୱଭାବେ ବାଳୁତ ଗୋରୁ ଜାତ ବୃଦ୍ଧି ନଷ୍ଟ, ନ ଜାଣି ତୁମ୍ଭର ଦ୍ରବ୍ୟ କରିଲା ଉଚ୍ଛିଷ୍ଟ। କୂଳକୁ ଚାହିଁଲେ ଶୁଣି କରି ବିଶ୍ୱାବାସ, ଦେଖିଲେ ବଉଳା ଯେ ଖାଉଅଛି ଘାସ। ତାହା ଦେଖି ସଦାଶିବ ଗଲେ ଅତି ଖର, କୁଶ ନ ଦେଖି ମନରେ କୋପ ଗୁରୁତର। ଦେଖୁ ଦେଖୁ ଶରୀରରେ କୋପ ଗଲା ବ୍ୟାପୀ, ଭୈରବ ରୂପ ଧାରଣ କଲେ ବିଶ୍ୱରୂପୀ। ଗୋବତ୍ସାକୁ ଚାହିଁ ହର କୋପେ ବରଚଣ୍ଡ, କୁଠାର ଘେନିଣ କାଟିଲେ କ ତାର ମୁଣ୍ଡ। କୁଠାର ପ୍ରହାରେ ଛାଡ଼ିଲା କ ତାର ଶିର, ତାହା ଦେଖି ଦିଗପାଳ ହୋଇଲେ କାତର। ବୋଇଲେ ଅର୍ଜିଲେ ମହାପାପ ବିଶ୍ୱବାସ, ମହାଜ୍ଞାନୀ ହୋଇ ଏବେ ଜ୍ଞାନ କଲେ ଧ୍ୱଂସ। କେତେକ ଦୋଷକୁ ଶିବ କଲେ ଏଡ଼େ ତମ, କ୍ଷଣ କରେ ନାଶ କଲେ ବହୁ କାଳ ଧର୍ମ। ଏତେ ବୋଲି ଦେବ ଲୋକେ ଊର୍ଦ୍ଧ୍ୱକୁ ଚାହିଁଲେ, ଗୋବିନ୍ଦ ସୁମରିବେନି କର୍ତ୍ତେ କର ଦେଲେ। ଈଶ୍ୱର ଅଙ୍ଗରେ ବାସ କଲା ପାପ ରାଶି, ଛିଡ଼ିଲା ଗୋମୁଣ୍ଡ କଣେ ଲାଗିଲା କ ଆସି। ତାହା ଦେଖି ବିଶ୍ୱନାଥ ହୋଇଲେ ତରସ୍ତ, ବିମୁଖ ହୋଇଣ କରୁ ଛାଡ଼ନ୍ତି ସାକ୍ଷତ। କେବେ ହେଁ ଛାଡ଼ିଣ ତଳେ ନ ପଡ଼ିଲା ମୁଣ୍ଡ, ଚୁମ୍ବକ ପଥରେ ଯେହ୍ନେ ଲାଗେ ଲୁହା କଣ୍ଡ। ନଦୀ ଜଳ ସିନ୍ଧୁ ଜଳ ନୁହେଁ ଯେହ୍ନେ ବାରି, ଈଶ୍ୱରଙ୍କ କରେ ମୁଣ୍ଡ ତେହିଁ ଅଛି ଧରି। ଜଳ କୁମ୍ଭ ମଧ୍ୟ ଯେହ୍ନେ ଦିଶଇ ବଦନ, କରକୁ ଅନାଇ ଦେଲେ ଦିଶେ ମୁଣ୍ଡ ଚିହ୍ନ। ମୁକୁରେ ଦିଶଇ ଯେହ୍ନେ ବଦନ ମଣ୍ଡଳ, ତେସନେ ଦେଖି ଈଶ୍ୱର ମନରେ ବିକଳ। ବୋଇଲେ ମୁଁ ଅର୍ଜିଲି ତ ଘୋର ମହାତପ, ଅଳପ କଥାକୁ ମୁଁ ଯେ କଲି ବହୁ କୋପ। ଗୋହତ୍ୟା ଅର୍ଜିଲି ସବୁ କହିଲା ସୁକୃତ, କାହାକୁ କହିବି ମୋର ଆପଣାର କୃତ୍ୟ। ଏମନ୍ତ ବିଚାର କରି ଈଶ୍ୱର ବିମନ, କପିଳା ସନ୍ନିଧାନକୁ ଗଲେ କବହନ। କପିଳା ମୁଖକୁ ଚାହିଁ ବୋଲନ୍ତି ଈଶ୍ୱର, ଭୋମାତ ମୁଁ ଦ୍ରୋହ ଅରଜିଲି ତୁମ୍ଭଠାର। ନ ଜାଣିଣ ତୁମ୍ଭଠାରେ ଅରଜିଲି ଦୋଷ, ତୁହି ପୁଣ୍ୟବନ୍ତ ପ୍ରାଣୀ ନ ଧର ମୋ ଦୋଷ। ଏ ତୋହର ନନ୍ଦିନୀ କି ସ୍ୱହସ୍ତେ ମାଇଲି, ଗୋରୁ ହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା କଲି। ଏତିନି ପାପରୁ ମୁହିଁ ତରିବି କେମନ୍ତେ, ତୁ କୋପ ନ କର ଫଳ ଫଳିଲାଣି ମୋତେ। ଦେଖ ମାତା ମୋର କରେ ଲାଗିଛି ତା ଶିର, ଏଥକୁ ଭୋମାତ ଯାହା ପ୍ରତିକାର କର। ଦ୍ରୋହ କଲି ତୋଠାରେ ମୁଁ ରକ୍ଷା କରି ମୋତେ, ମୋହି ମହାଦେବ ପ୍ରତିକାର କର ଚିତ୍ତେ। କପିଳା ବୋଇଲା ତୁମେ ଶୁଣ ତ୍ରିଲୋଚନ, ଏ ମୋହର ନନ୍ଦିନୀକୁ କଲ ଯେ ନିଧନ। ଗୋରୁ ହତ୍ୟା କଲେ ଯେତେ ପାତକ ହୁଅଇ, ତୁମ୍ଭେ କି ନ ଜାଣ ମୁହିଁ କିସ କହିବଇ। କିଞ୍ଚିତ ଦୋଷରେ କଲା ମୋ ଝିଅକୁ ନାଶ, କାର୍ପଣ୍ୟ ନୋହିଲେ ସାପ ଦିଅନ୍ତି ଅବଶ୍ୟ। ଦୋଷ କରି ପୁଣି ଯେବେ ମାଗିଲ କାରଣ, ପାପ ଖଣ୍ଡିବାର ତେବେ ମୋହରି ବିଧାନ। ଈଶ୍ୱର ହୋଇଣ ତୁମେ ଅଗତିକି ଗଲ, ଜ୍ଞାନବନ୍ତ ହୋଇ ଗୋରୁ ହତ୍ୟା ପାପ କଲ। ଇତର ଜନ ଯେବେ ଏ ପାପ କରିଥାନ୍ତା, କଳ୍ପେ ପରିଜନ୍ତେ ସେ କି ସୁଗତି ପାଆନ୍ତା। ତୁମ୍ଭେ ମହାଦେବ ଯେଣୁ ଦେବଙ୍କର ଇଷ୍ଟ,
ପାପ କ୍ଷୟ ଯିବ ତୁମ୍ଭେ ସହିଲେ କ କଷ୍ଟ। ଯତି ବେଶ ହୋଇ ଯେବେ ବୁଲିବ ସୁତୀର୍ଥ, ତେବେ ପାପ ମୁକ୍ତ ହେବ ଆହେ ବିଶ୍ୱନାଥ। ଯେବଣଙ୍କ ମୁଣ୍ଡ ଲାଗିଅଛି ତୁମ୍ଭ କରେ, ଧରିବ ଭୈରବ ମୂର୍ତ୍ତି ତୁମେ ପକ୍ଷ କରେ। ଏ ମୋହର ନନ୍ଦିନୀର ହାଡ଼ ଖଣ୍ଡ ଚାରି, ଗଳାରେ ପକାଇଥିବ ହାର ପ୍ରାୟ କରି। ଗୋମୟର ଭସ୍ମ ଅଙ୍ଗେ ବୋଳୁଥିବ ନୀତି, ଗୋମୟର ସପାନରେ ହୋଇବ ତୃପତି। ଲକ୍ଷେକ ତୀର୍ଥରେ ବୁଲୁଥିବ ରାତ୍ର ଦିନ, ଏକଇ ତୀର୍ଥରେ ନ ରହିବ ବେନି ଦିନ। ତିନି ନୀତି ଦିନୀତି ତ୍ରିସନ୍ଧ୍ୟାରେ କରୁଥିବ ସ୍ନାନ, ନ ପାରିଲେ ବିଶ୍ରାମିବ ଗୋଷ୍ଠ ସନ୍ନିଧାନ। ଗୋହତ୍ୟା ମୋଚନକାରୀ ଗୋବିନ୍ଦ ନାମଟି, ରାତ୍ର ଦିନ ଜପୁଥିବ ସେ ନାମ ଧୂର୍ଯ୍ୟଟି। ଏମନ୍ତେ 13 ବରଷ ବୁଲି ଲକ୍ଷ ତୀର୍ଥ, ଶ୍ରୀ ପୁରୁଷୋତ୍ତମକୁ ଯେ ଯିବ ବିଶ୍ୱନାଥ। ଜମ୍ବୁ ଦ୍ୱୀପର ଦକ୍ଷିଣ ମହାସିନ୍ଧୁ ତଟ, ଉତ୍ତର ପାରୁଷି ଅଛି କଳ୍ପ ନାମେ ବଟ। ନୀଳଗିରି ନାମେ ଏକ ତହିଁ ଗିରି ଶୋଭା, ସେଠାବରେ ପ୍ରକାଶ ଏଇ ନାରାୟଣ ପ୍ରଭା। ନରମାନଙ୍କର ପାପ ନିବାରିବା ଅର୍ଥେ, ବିଜୟ ସର୍ବଦା ନୀଳାଚଳେ ଜଗନ୍ନାଥେ। ନରକ ଯାତନା ନିସ୍ତାରିଣ ଭାବଗ୍ରାହୀ, ଦର୍ଶନ ମାତ୍ରକେ ସର୍ବ ପାପ ଦିଏ ଦହି। ତୁମ୍ଭେ ଯାଇ ସେ ବିଷ୍ଣୁଙ୍କୁ ଦର୍ଶନ କଲେ, ଗୋହତ୍ୟା ପାପ ଖଣ୍ଡିବ ଅଙ୍ଗରୁ ଯେ ଭଲେ। କିଛି ନ ବିଚାରି ସେହି କ୍ଷେତ୍ର ପରେ ଯାଅ, ଜଗନ୍ନାଥଙ୍କ ଦର୍ଶନେ ଦୁରିତ ଛଡ଼ାଅ। ପ୍ରସନ୍ନେ ତୁମ୍ଭଙ୍କୁ ଏହା କହିଲି ସୁଗତି, ମୁଁ ଯାହା ମାଗିବି ତାହା ଦେବ ପଶୁପତି। ଈଶ୍ୱର ବୋଇଲେ ମାତ ମାଗିବୁ ତୁ ଯାହା, ସତ୍ୟ ସତ୍ୟ ହାଦେ ଦେବଇଁ ମୁଁ ତାହା। କପିଳା ବୋଇଲା ତୁମ୍ଭେ କଲ ଏବେ ସତ୍ୟ, ଏ ମୋହର ନନ୍ଦିନୀ କି କରିଅଛ ହତ। ବହିବୁ ଏହାର ହାଡ଼ ମୁଣ୍ଡ ଅଙ୍ଗେ ତୁହି, ପାପ କ୍ଷୟ ଗଲେ ମଧ୍ୟ ନ ପକାଅ କାହିଁ। ସର୍ବଦା ତୁମ୍ଭର କରେ ଥିବ ନନ୍ଦିନୀ, ଏହି ବର ମୋତେ ଆଜ୍ଞା ହେଉ ବ୍ରହ୍ମଜ୍ଞାନୀ। ତୁମ୍ଭ କରେ ଲାଗିଥିବ ଯଦ୍ୟପି ସେ ଶିର, ତେବେ କେହି ଗୁରୁଙ୍କୁ ନ କରିବେ ସଂହାର। ସମ୍ମତି ହୋଇ କହିବେ ଈଶ୍ୱର ଦେବତା, ମୋ କଷ୍ଟ ଦେଖି କେହି ନ କରିବେ ଗୋହତ୍ୟା। ଏତେ ଭୋ ମତ ମୁଁ ଯାଉଅଛି ତପ କରି, ଏତେ ବୋଲିଣ ଶ୍ୱଶୁର ଗଲେ ତୀର୍ଥ ଫେରି। ନନ୍ଦିନୀ ବିହୁନେ କପିଳାର ମନ ଦୁଃଖ, କୋପେଣେ ଚାହିଁଲେ ସେହି ବିଶ୍ୱାବସୁ ମୁଖ। ବୋଇଲେ ଚଣ୍ଡାଳ ଆରେ ବୁଦ୍ଧି ତୋର ନଷ୍ଟ, ଈଶ୍ୱରଙ୍କ ହସ୍ତେ ମୋତେ ଦେଲୁ ଝିଅ କଷ୍ଟ। ପରର ପଦାର୍ଥ ଯଦ୍ୟପି ପର କଲା ନାଶ, ଦ୍ରଷ୍ଟାର କି ଦୋଷ ତେଣୁ ତୋର ଗଲା କେଶ। ଗୁରୁଙ୍କ ପ୍ରାସ ଭାଙ୍ଗିଲେ ଯେତେ ପାପ ଥାଇ, ଏଥିର ଜ୍ଞାନ କି ତୋର ମନେ ନ ପଡ଼ଇ। ନିଶ୍ଚୟ ଜ୍ଞାନ ତୋହର ହୋଇଲା କଧ୍ୱଂସ, ତୋହର ହେତୁ ନନ୍ଦିନୀ ଗଲା ମୋର ନାଶ। ତୁ ଯେବେ ନ ଦେଇଥାନ୍ତୁ ଈଶ୍ୱରଙ୍କୁ କହି, ଏମନ୍ତ ଅନୀତି କଥା କରନ୍ତେ କିମ୍ପାଇଁ। ସେ ପାପ ଉଦ୍ଯୋଗେ ତୁହି ହୋଇଲୁ କାରେଣୀ, ଗନ୍ଧର୍ବ ହୋଇଣ ହେଲେ ମତ୍ତଗର୍ଭ ପ୍ରାଣୀ। ମତ୍ତଗର୍ଭେ ଯେଣୁ ଅରଜିଲୁ ମହାପାପ, ମୋଠାରେ ତ ଦ୍ରୋହ କଲୁ ଘେନ ମୋର ସାପ। ଦେବତା ହୋଇଣ ତୁ ଯେ ହୋଇଲୁ ଅଜ୍ଞାନ, ମାନବ ଦେହରେ ତୁହି ମର୍ତ୍ତେ ହୁଅ ଜନ୍ମ। ମୋତେ ଯେଣୁ ସୂତା କଷ୍ଟ ଦେଲୁ ତୁ ଅଜ୍ଞାନେ, ପୁତ୍ର ଦୋହିତା ନୋହିବ ତୋର ବିଦ୍ୟମାନେ। ବହୁ କଷ୍ଟରେ ଦେଖିବୁ ଏକ ପୁତ୍ର ମୁଖ, ବୃଦ୍ଧ ସମୟେ ସୁପୁତ୍ର ଦେବ ପୁଣି ଦୁଃଖ। ଗୋହତ୍ୟା ଦୋଷରୁ ତୁଇ ହେବୁ ଅନଚାରୀ, ତୀର୍ଥ କନ୍ଦରେ ବୁଲିବୁ ସର୍ବ ପରିହରି। ମାନବ ଦେହ ବହି ପାଇବୁ ଅବସ୍ଥା, ଏ ମୋହର ବଚନ ଯେ ନୋହିବ ଅନ୍ୟଥା। ଶୁଣି ବିଶ୍ୱାବସୁ ମହା ଭୟ କଲା ଚିତ୍ତେ, ବୋଇଲା ଭୋ ମାତ ମୋରେ କୋପ କଲ ଏତେ। ଦ୍ରୋହ କଲା କେହୁ କରୁ କାହାକୁ ତୁ ତ୍ୱମ, ବିବେକୀ ଲୋକଙ୍କର କି ଏନକ ଧର୍ମ। ବିବେକୀ ଲୋକଙ୍କର କି ଏସନକ ଧର୍ମ। ଚୋରି କଲା ଲୋକ ଦ୍ରବ୍ୟ ନେଇ ପଳାଇଲା, ଦେଖିଲା ଲୋକ କି ସେହୁ ମହାପାପ କଲା। ନନ୍ଦିନୀ ଖାଇଲା ପୁଣି ଈଶ୍ୱରଙ୍କ କୁଶ, ସେହି ଦୋଷେ ଈଶ୍ୱର ଯେ ତାକୁ କଲେ ନାଶ। ମୋ ଦୋଷ ଏତିକି ଈଶ୍ୱରଙ୍କୁ କହିଦେଲି, ଏଡ଼େକ ଅଜ୍ଞାନୀ ସେହୁ ଜାଣି ତ ନଥିଲି। ଏଥକୁ ପାପ ଯଦ୍ୟପି ମୋହର ହୋଇଲା, କାହାକୁ କହିବି ସେ ମୋ କର୍ମେ ଲେଖା ଥିଲା। ସୁପଥ ବୋଲି ନ ଚାଲି ଯାନ୍ତେ ଆଖି ବୁଜି, ଟୋପରେ ପଡ଼ିଲେ ମୁହିଁ ପହଣ୍ଡ ନ ହେଜି। ଏଥକୁ କାରଣ ଏବେ କର ଆଗମାତ, ଦୁଃସହ ପାପରୁ ଯେହ୍ନେ ହୋଇବି ମୁକ୍ତ। ଦେବ ଦେହ ଛାଡ଼ି ହେବି ମର୍ତ୍ତ୍ୟପୁରେ ଜାତ, ପଡ଼ିଲେ ତ ମାୟା ମୋହେ ହେବ ଜ୍ଞାନ ହତ। ଏ ଜନ୍ମ କଥା କୁନିକି ସେ ଜନ୍ମ ଜାଣିବି, କହ କେମନ୍ତେ ଏ ଭବସାଗରୁ ତରିବି। ଆବର ବୋଇଲୁ ପୁଣି ନୋହିବ ତ ପୁତ୍ର, ପୁତ୍ର ନୋହିଲେ ରହିବ କେହ୍ନେ କୁଳ ଗୋତ୍ର। ସନ୍ତାନ ନ ରହିଲେ ତ ଜଣେ ନ ତରନ୍ତି, ଏଥକୁ ସିନା ମୋହର ହେଉଅଛି ଭ୍ରାନ୍ତି।
ଅଳପ ଦୋଷକୁ କଲ ବହୁତ ଯେ କୋପ, ଅଳପ ଦୋଷକୁ କଲ ବହୁତ ଯେ କୋହ, ଦୁଃସହ ପାପକୁ ଏବେ ସଦଗତି କହ। ଦୋଷକୁ ତ ସାପ ଦେଲୁ ଭକ୍ତି ଏବେ ଘେନ, କାରଣ କହ ଗୋ ମୋତେ ହୋଇଣ ପ୍ରସନ୍ନ। ତୋ କତିକି ଯିବା ପାଇଁ ଭାଜନ ନୁହଁଇ, ବିନୟ ଭକତି ମୋର ଘେନ ମହାମାୟୀ। ଦୁରାପଦ କସ୍ତୁ ମୋତେ ପ୍ରତିକାର କର, ଏତେ ବୋଲିଣ ଗନ୍ଧର୍ବ ଶିରେ ଦେଲା କର। ଗନ୍ଧର୍ବ ବିନୟ ଭାବ ଦେଖିଣ କପିଳା, ପ୍ରସନ୍ନ ହୋଇଣ ତାକୁ ବଚନ କହିଲା। ବୋଇଲାକ ବିଶ୍ୱାବସୁ ଶୁଣ ଆମ୍ଭବାଣୀ, ନ ଜାଣି ତୁ ଦୋଷ କଲୁ ଜ୍ଞାନବନ୍ତ ପ୍ରାଣୀ। ଆମ୍ଭେ ତ ନ ଜାଣି ମଧ୍ୟ ଦେଲୁ ତୋତେ ସାପ, ଦୋହିତା ନାଶ ଯିବାରୁ ହେଲା ବଡ଼ କୋପ। ଯାହା ବୋଇଲୁ ସେ କଥା ଅନ୍ୟଥା ନୋହିବ, ଅବଶ୍ୟ ତ ନର ଦେହ ବହିବୁ ଗନ୍ଧର୍ବ। ଏବେ ସମୟକ ତୁହି ଏହେ ଦେହେ ଥିବୁ, ଦ୍ୱାପର ଯୁଗର ଅନ୍ତେ ମର୍ତ୍ତ୍ୟରେ ଜନ୍ମିବୁ। ମାନବ ଶରୀର ତୁହି ବହିବୁ ଶୟଳେ, ବୈଶ୍ୟ ଜାତିରେ ବିରଥ ନୃପତିର କୋଳେ। ଏ ତୋହର ନାମ ତହିଁ ହୋଇବ ସୁରଥ, ଏକାଙ୍ଗ ପୃଥ୍ୱୀରେ ତୁହି ହେବୁ ନରନାଥ। ବୃଦ୍ଧ ସମୟରେ ତୋର ହେବ ଏକ ପୁତ୍ର, ତେବେ ତ ରହିବ ଜାଣ ତୋର କୁଳ ଗୋତ୍ର। ଗୋହତ୍ୟା ଦୋଷରୁ ପୁଣି ଏ ମୋହର ସାପୁ, ଏକ ଗୋଟି ପୁତ୍ର ଜାତ ହେବ ତୋର ତପୁ। ଦୁଷ୍ଟ ଭାବେ ସେହୁ ତୋର ସମ୍ପଦ ହରିବ, ତୋତେ ଘଉଡ଼ାଇ ଦେଇ ନୃପତି ହୋଇବ। ତୁହି ସେହି କଷଣରେ ଯିବୁ ଘୋର ବନ, କରିବୁ ତୁ ସିଦ୍ଧେଶ୍ୱରୀ ଦେବୀଙ୍କ ଦର୍ଶନ। ସେହି ଦେବୀ ତୋତେ ଯହୁଁ କରିବେ ସୁଦୟା, ତାର ପ୍ରସନ୍ନେ ଫିଟିବ ତୋର ମୋହମାୟା। ସେହି ଆଜ୍ଞା ଦେବେ ତୋତେ ବିପିନକୁ ଯାଅ, ମାରକଣ୍ଡ ଋଷିଙ୍କୁ ତୁ ଶୀଘ୍ରେ ଭେଟ ପାଅ। ସେ ଦେବୀର ଆଜ୍ଞାରେ ତୁ ଯିବୁ ଘୋର ବନେ, ଦେଖିବୁ ମାରକଣ୍ଡଙ୍କୁ ତାମ୍ରଗିରି ବନେ। ସେହି ମହାଋଷି ତୋତେ ହୋଇବେ ପ୍ରସନ୍ନ, ତାହାଙ୍କ ଦର୍ଶନେ ପାପ କରିବୁ ଖଣ୍ଡନ। ସେ ମହାଋଷି କହିବେ ତୋର ପୂର୍ବ କଥା, ଶୁଣିଲେ ତୁଟିବ ତୋର ଭୟ ବ୍ୟଥା। ଖଣ୍ଡିବୁ ତୁ ପୂର୍ବ ପାପ ପାଇବୁ ସୁପଥ, ମାରକଣ୍ଡ ବୋଇଲେ ତୁ ଶୁଣ ହୋ ସୁରଥ। ବିଶ୍ୱାବସୁ ଗନ୍ଧର୍ବ ତୁ ଅଟୁ ପୁଣ୍ୟ ଦେହି, କପିଳୀର ଅଭିଶାପେ ଲଭିଲୁ ତୁ ମହି। ଗୋହତ୍ୟା ପାତି ତୋର ହେତୁ ତୁ ଅର୍ଜିଲୁ, ମାନବ ଦେହରେ ମର୍ତ୍ତ୍ୟ ପୁରରେ ଜନ୍ମିଲୁ। ପୂର୍ବେ ଯାହା ଅର୍ଜିଥାଏ ତାହା ବୋଲି କର୍ମ, ସେ କର୍ମକୁ ଘେନି ଦଣ୍ଡ ଦିଅନ୍ତି ଯମ ଧର୍ମ। ପାପ ପୁଣ୍ୟ ଘେନି ପ୍ରାଣୀ ସଂସାରରେ ଜାତ, ଭୋଗନ୍ତି ଯେ ଦୁଃଖ ସୁଖ ପୂର୍ବରୁ ଅର୍ଜିତ। ପୂର୍ବେ ଅରଜିଲା ଫଳ ଏ ଜନ୍ମ ଭୋଜନ୍ତି, ଏ ଜନ୍ମେ ଅର୍ଜିଲା ଫଳ ଆଗକୁ ସଞ୍ଚନ୍ତି। ଏହି ରୂପେ ଏ ସଂସାର ହୋଇଛି ପ୍ରକାଶ, ଯେ ସନେକ ହୋଇ ଛିଟି ରଜନୀ ଦିବସ। ତୁହି ଯେଣୁ ପଚାରିଲୁ ପୂର୍ବଜନ୍ମ କଥା, କହିଲୁ ଯେ ସନେ ତୋର କର୍ମ ମହାରଥା। ଏବେ ତୁହି ନିକଟରେ ପାଇବୁ ସ୍ୱଦେହ, ଆମ୍ଭଙ୍କୁ ଭେଟି ଖଣ୍ଡିଲୁ ତୁହି ମାୟା ମୋହ। ତୋତେ ଘେନି କରି ଆମେ ଯିବୁ ସ୍ୱର୍ଗକୁ ହିଁ, ଏ ମୋହର ନିଜ ପ୍ରାଣ ଦେଖ ଛାଡ଼ିବଇଁ। ଥୋକାଏ ତୁ ଦିନ ଏଥେ ଥିବୁ ଏହି ବନେ, ସଂସାର ଭାବ କହିବା ତୋର ବିଦ୍ୟମାନେ। ଶୁଣି ସୁରଥ ରାଜାର ପୁଲକିତ ତନୁ, ଆନନ୍ଦରେ ଅଶ୍ରୁଜଳ ବହଇ ନୟନୁ। ଉଭା ହୋଇ କରି ରାଜା ଶିରେ କର ଦେଇ, ପ୍ରଦକ୍ଷିଣ କରିଣ ସେ ମୁନିଙ୍କୁ ନମଇ। କୃତ୍ୟ ହୋଇଣ ସେ ଯୋଡ଼ିବେନି କର, ବୋଲଇ ଭୋ ମୁନି ମୁହିଁ ପାଇଲି ନିସ୍ତାର। ତୁମ୍ଭ ତହୁଁ ଶୁଣିଲଇ ପୂର୍ବଜନ୍ମ କଥା, ଶରୀରୁ ତୁଟିଲା ମୋର ଭବ ଭୟ ବ୍ୟଥା। ଏ ଭବ ସାଗରେ ମୁହିଁ ଜନମ ହୋଇଣ, ପାଇଲି ପରମ ଗତି ଲଭିଣ କାରଣ। ମାର୍କଣ୍ଡେୟର ପୁରାଣ ଏ ଅଟେ ଦିବ୍ୟବାଣୀ, ସୁରଥ ଜନ୍ମ ଚରିତ ମହାଦେବ ଭଣି।